ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଛି ଆଉ ଏକ ନୂଆ ମିନି ବ୍ଲଗ୍ ନେଇକି। ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ ଜିନିଷଟା ସବୁ ସଜାଡ଼ୁଥିଲି, ପ୍ୟାକ୍ କରୁଥିଲି। କ'ଣ ପାଇଁ ତ ଆକ୍ଚୁଆଲି ମୁଁ ହଷ୍ଟେଲ ଚେଞ୍ଜ କରୁଛି। ଓଲ୍ଡ ହଷ୍ଟେଲ ଗୋଟେ ନୂଆ ହଷ୍ଟେଲକୁ ଯାଉଛି। ଏଠି ଯେହେତୁ ମୁଁ ବର୍ଷେ 5-6 ମାସ ହେଲାଣି ରହିଯାଇଥିଲି, ତ ସେଥିପାଇଁ ସମସ୍ତଙ୍କ ଗୋଟେ ଭଲ ବଣ୍ଡିଙ୍ଗ ରହିଯାଇଥିଲା। ସେ ତେଣିକି ହଷ୍ଟେଲରେ ପିଲାମାନେ ହୁଅନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ କି ୱାର୍ଡ଼େନ୍ ହୁଅନ୍ତୁ କି ଓନର୍ ବି ହୁଅନ୍ତୁ, ସମସ୍ତଙ୍କର ଗୋଟେ ଭଲ ରିଲେସନସିପ୍ ହେଇଯାଇଥିଲା। ସମସ୍ତଙ୍କୁ କରିଦେଲି ଟାଟା ବାଇ। ଛାତିରେ ପଥର ରଖିଲା ବେଳେ ଯେଉଁ କୁହନ୍ତି ଡାଇଲଗ୍ଟା, ସେମିତି କିଛି ନାହିଁ। ମଝିରେ ମଝିରେ ବୁଲିବାକୁ ଆସୁଥିବି। ତ ଆମର ଯେତିକି ଜିନିଷ ଥିଲା, ଅଟୋ ଭାଇନା ଦେଖିକି କହିଲେ, "ମ୍ୟାଡ଼ାମ୍, ଆପଣ ଗୋଟେ ଡାଲା ଅଟୋ କରିବାର ଥିଲା। ଆପଣ ଏକୁଟିଆ ରହୁଥିଲେ ନା ପରିବାର ଧରିକି ରହୁଥିଲେ?" ଛାଡ଼ନ୍ତୁ, ଆମେ ତ ଯେତେ ଯାହା ହଉ କଷ୍ଟ ମଷ୍ଟ ଦେଖିପାରୁଥିବେ କେମିତି ନଦା ନଦୀ ହେଇକି ଆସିଲୁ। ପହଞ୍ଚି ଯାଇଥିଲା ମୋ ନ୍ୟୁ ହଷ୍ଟେଲରେ। ହଷ୍ଟେଲରେ ପହଞ୍ଚି ସାରିକି ମୋ ପାଇଁ ଥିଲା ଟିକେ କାଠିକର ପାଠ, କାହିଁକି ନା ଏତେ ସାରା ଜିନିଷ ମୋତେ ଏକୁଟିଆ ସଜାଡ଼ିବାର ଥିଲା। ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।